ଐତିହ୍ୟ ସମ୍ପନ୍ନ ପୁରାତନ ସହର, ହଜାର ବର୍ଷର ପୁରୁଣା ସହର ଅଛି। ରଜାଙ୍କ ମୟୂରଭଞ୍ଜ ମହାରାଜାଙ୍କ ସମୟରୁ ଏଠି ତାଙ୍କର ଅଛି ବେଲଗାଡ଼ିଆ ପ୍ୟାଲେସ୍ ପାଖରେ ତାଙ୍କର ଏଇ ଫାୟାର ଷ୍ଟେସନ୍ ଥିଲା, ପୁରୁଣା ଫାୟାର ଷ୍ଟେସନ୍ ଥିଲା, ଯାହାକି ବହୁତ ପୁରୁଣା ଯୋଗୁଁ ଜରାକୀର୍ଣ୍ଣ ଅବସ୍ଥାରେ ଥିଲା। ମୁଁ ପ୍ରଥମଥର ଭିଜିଟ୍ କଲାବେଳେ ମୁଁ ଦେଖିଲି ଯେ ଏଇଟା ଯେହେତୁ ଗୋଟେ ଆମର ଐତିହ୍ୟ ସମ୍ପୂର୍ଣ୍ଣ ବିଲ୍ଡିଂ ଅଛି, ତେଣୁ ଆର ସମ୍ପୂର୍ଣ୍ଣ ସୁରକ୍ଷା କରାଯାଉ, ତେଣୁ ତାକୁ ରକ୍ଷଣାବେକ୍ଷଣ ଆମେ କରିବା ପାଇଁ ଫଣ୍ଡ ଦେଇଥିଲୁ ସରକାରଙ୍କ ତରଫରୁ। ସେଥିରେ ଆମର ଏ ବିଲ୍ଡିଂଟାକୁ ଆମେ ରିପେୟାର ରିନୋଭେଟ୍ କଲୁ, ଏବଂ ଯେଉଁଟାକି ଐତିହ୍ୟ ମାନେ ଯେ ବାରିପଦାର ଐତିହ୍ୟ ମଧ୍ୟ ବଜାୟ ରହିଲା, ତେଣୁ ଏଇଟାକୁ ଆମେ ଯେ ଫାୟାର ପାର୍କ ହିସାବରେ ତାକୁ ଆମେ ନାମିତ କଲୁ। ଫାୟାର ପାର୍କ କମ୍ ମ୍ୟୁଜିୟମ, ମ୍ୟୁଜିୟମରେ ଆମେ ରଖିଲୁ ଯେ ଯେତେ ଆମର ଫାୟାର ଫାଇଟିଂ ଜିନିଷ ଅଛି, ଗଲା ଶହେ ବର୍ଷର ପୁରୁଣାଠୁ ଆରମ୍ଭ କରି ବର୍ତ୍ତମାନ ମଧ୍ୟ ଅତ୍ୟାଧୁନିକ ଜିନିଷ ଯାହା ଅଛି, ସେଗୁଡ଼ା ରହିବାର ମୂଳ ଉଦ୍ଦେଶ୍ୟ ହେଉଛି ଜନସାଧାରଣ ଜାଣିପାରିବେ ଯେ ତାଙ୍କ ଭିତରେ ଗୋଟେ ଆୱାରନେସ୍ କ୍ରିଏଟେଡ୍ ହେବ ଯେ ସେଟା ଜାଣିବେ। ମ୍ୟୁଜିୟମ ବି ଦେଖିଲେ, ପାର୍କ ବି ଦେଖିଲେ, ଏବଂ ଆୱାରନେସ୍ ମଧ୍ୟ ହେଲେ, ତେଣୁ ସେମାନେ ଜାଣିବେ ଯେ କ'ଣ କ'ଣ କରିପାରିବେ, ଘରେ ଯେମିତି ତା'ର ପ୍ରତିକାର କରିପାରିବେ। ନିଜେ ଡାଇରେକ୍ଟ ସାର୍ ଗୋଟେ ତା'ର ଫିଲିଂ ହେବ, ସ୍କୁଲ ପିଲାଙ୍କୁ ତାକୁ ବେଶୀ ପ୍ରାଧାନ୍ୟ ଦେଉଛୁ। ଅନ୍ୟାନ୍ୟ ଯେତେ ସବୁ କମ୍ୟୁନିଟି ସେଣ୍ଟର ଅଛନ୍ତି, ବିଜନେସ୍ କମିଟି, ଅନ୍ୟାନ୍ୟ ସମସ୍ତ ଅଛନ୍ତି, ସେ ଜାଣିଲେ ବିଜନେସ୍ କମିଟିରେ, କାରଣ ସେମାନଙ୍କ ଆଜିକାଲି ସମସ୍ତ ବିଜନେସ୍ ଲକ୍ଷାଧିକ କୋଟି ଅଧିକ ବିଜନେସ୍ ରହୁଛି, ପ୍ରପର୍ଟିଜ୍ ରହୁଛି, ତେଣୁ ସମସ୍ତଙ୍କର ଲାଇଫ୍ ପ୍ରପର୍ଟି ସୁରକ୍ଷା ଯେମିତି କରାଯିବ, ଫାୟାର ପ୍ରୋଟେକ୍ସନ୍କୁ ଆମେ ଗୁରୁତ୍ୱ ଦେଉଛୁ। ତା ସହିତ ବିଭିନ୍ନ ପ୍ରକାର ରେସ୍କ୍ୟୁ ଯେତେ ଅଛି, ମାନେ ମୁଁ କହିଲି ସେଟା ଏନିମାଲ୍ ରେସ୍କ୍ୟୁ କରନ୍ତୁ, ମେନ୍ ରେସ୍କ୍ୟୁ କରନ୍ତୁ, ସବୁ ପ୍ରକାର ପରିସ୍ଥିତିରେ ଯେଉଁଟାକି ଆମେ ଭାବିନଥିବା ମାନେ ଏଭଳିଆ ଅଘଟଣ ଘଟିଯାଇପାରେ, ତେଣୁ ତାକୁ ଆମ ପିଲାମାନେ ବହୁତ ଭଲ ଟ୍ରେଣ୍ଡ ହୋଇଛନ୍ତି, ମନୋବଳ ତାଙ୍କର ଦୃଢ଼ ଅଛି, ସେମାନେ ଭଲ କାମ କରୁଛନ୍ତି, ଆପଣମାନେ ମଧ୍ୟ ଏବେ ହାଇଲାଇଟ୍ କରୁଛନ୍ତି, ତେଣୁ ଏନି ଟାଇମ୍ରେ ସେମାନେ 24/7 କାମ କରୁଛନ୍ତି। ତେଣୁ ବର୍ତ୍ତମାନ ମ୍ୟୁଜିୟମଟା ହେଲା ଗୋଟେ ବାରିପଦା ପାଇଁ ଏଇଟା ଗୋଟେ ସରକାରଙ୍କର ଗୋଟେ ଭଲ ଗିଫ୍ଟ, ଗୋଟେ ଉତ୍ତର ଓଡ଼ିଶାରେ ପ୍ରଥମ ଥର ପାଇଁ ଏଇଟା ଅଛି, ଦ୍ୱିତୀୟ ଫାୟାର ପାର୍କ ହେଲା, ଏବଂ ମ୍ୟୁଜିୟମ ଏଇଟା ହେଲା, ଦ୍ୱିତୀୟ ମ୍ୟୁଜିୟମ ମଧ୍ୟ ପ୍ରଥମ ମ୍ୟୁଜିୟମ ଓଡ୍ରାରେ ଅଛି ଭୁବନେଶ୍ୱରରେ। ତେଣୁ ଆମେ ଚିନ୍ତା କରୁଛୁ ଓଡ଼ିଶାର ଅନ୍ୟାନ୍ୟ କର୍ଣ୍ଣର ମାର୍କେଟ ମଧ୍ୟ ଧୀରେ ଧୀରେ କରିବୁ, ଯେତେ ପରିମାଣରେ ଆମେ ଜନସାଧାରଣଙ୍କୁ ସଚେତନ କରିପାରିବୁ ସେତେ ପରିମାଣରେ ବ୍ୟାପକତା ହ୍ରାସ ପାଇବେ। ଥ୍ୟାଙ୍କ ୟୁ।